ବକ୍ତବ୍ୟରେ ଫୁଟ ଥାଏ ବକ୍ତବ୍ୟରେ ଏଇଟା ଆମର ଉପସ୍ଥିତ ଅଛନ୍ତି ବିପିନ ଭାଇ, ଦୀପୁ ଭାଇ, ଛୋଟା ଭାଇ, ଚିନୁ ଭାଇ। ଏଇନୁ ଆମେ ବେଲୁନର କମ୍ପିଟିସନ ଆରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ବେଲୁନ ଫୁଙ୍କା କମ୍ପିଟିସନ ଚାଲିଯାଇ ଦେଖାଯାଉ କି ଆଗ ଓ ଦୀପକର ଆଗ ଗୋଟେ ଫୁଟି ଯାଇଛି ଫୁଙ୍କା ଚାଲିଛି। ଚାଲୁ ଚାଲୁ। ଚିନୁକର ଗୋଟିଏ ଫୁଟିଗଲା। ନେଉଳକର ଏବେ ଗୋଟିଏ ଫୁଟିଲା। ଛୋଟା ପାରୁନାହାନ୍ତି। ଚାଲୁ ଚାଲୁ। ଛୋଟା ଫୁଟିବା ଲାଗିଛନ୍ତି ଓ ଚିନୁ ବି ଲାଗିଛନ୍ତି। ଦେଖାଯାଉ କିଏ ଜିତିବାର ସମସ୍ତଙ୍କର ଆଶା ଅଛି। ଦେଖାଯାଉ କିଏ ଗଛ ଉପରକୁ ଯାଇପାରୁଛି। ଓ ଦୀପୁ ଯିବା ଚାନ୍ସ ଅଧିକା ଅଛି। ଓ ଚିନୁ ବି ଛୋଟା ଆମର ବି ଲଗେଇ ଦେଇଛନ୍ତି ତାଙ୍କ ଗଛକୁ। ଦେଖାଯାଉ ନେଉଳ ବି ଆମର ଚଲେଇଛନ୍ତି ତାଙ୍କର ବେଲୁନ ବି ଯାଉଛି କିନ୍ତୁ ଫୁଟୁ ନାହିଁ। ଦୀପୁ ତାଙ୍କର ଚଲେଇଛନ୍ତି। ନେଉଳକର ଫୁଟିଗଲା ବେଲୁନ ଏବେ। ନେଉଳ ବି ତରବର ଅଛନ୍ତି। ଚିନୁକର ବି ଫୁଟିଗଲା। ଛୋଟା ଆମର ଏବେ ପାଇପାରୁନାହାନ୍ତି। ଚିନୁ ଭାଇ ଜିତି ଯାଇଛନ୍ତି। ତେଣୁକରି ତାଙ୍କୁ ଏଇ ପୁରସ୍କାରଟି ପ୍ରସ୍ତୁତ କରାଗଲା।